ମାନସିକ ବିକୃତି ହେତु ପାଠପଢ଼ାରେ ଲାଗିଯାଇଛି ଡୋରି। ଏହିଭଳି ଏକ ଅସହାୟଙ୍କ ବିଷୟରେ ଆଜି ଆମେ ଉପସ୍ଥାପନା କରୁଛୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ କେନ୍ଦୁମୁଣ୍ଡା ଗ୍ରାମର ସୁକୁରୁ ଘଟୁଆଳଙ୍କ ଝିଅ ପାଞ୍ଚାଳି ଘଟୁଆଳ ଆଜକୁ 3-4 ବର୍ଷ ହେବ ମାନସିକ ବିକୃତି ହେତୁ ମୁଣ୍ଡ କାମ କରୁନାହିଁ। ଅତ୍ୟନ୍ତ ଗରିବ ଏବଂ ଅସହାୟ ହେତୁ ଝିଅକୁ ଡାକ୍ତରଖାନାକୁ ନେଇ ପାରୁନାହାନ୍ତି ବାପା। ମୋ ନାଁ ସୁକୁରୁ ଘଟୁଆଳ, ଗ୍ରାମ କେନ୍ଦୁମୁଣ୍ଡା, ପୋଷ୍ଟ ପଙ୍ଗାତିରା, ଥାନା ପରଜଙ୍ଗ, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ। ମୋର ଆଜ୍ଞା ମୋ ଝିଅ ଆସିକି 3 ବର୍ଷ ହେଲା ନବମ ପଢ଼ୁଥିଲା। ବାୟାଣୀ ହେଲା। ବାୟା ହେଇକିରି ତ ବହୁତ ଏଠିକି ନେଇକିରି ପାରିଲୁନି, ଆଉ ଭଲ କରିପାରିଲୁନି। ଆଜ୍ଞା ଆଉ ଆପଣ ଯଦି କିଛି ସାହାଯ୍ୟ ସମାଜ କରିବେ ହେଲେ କିଛି ଝିଅ ଟିକେ ଭଲ କରିବୁ। ଆମର ପୁଅ ଝିଅ ନାହିଁ, ସାହାଯ୍ୟ କରିବା ପାଇଁ ପୁଅ ନାହିଁ, ଆଉ କୌଣସି ଆଡ଼ୁ ବି ସାହାଯ୍ୟ କିଛି ମିଳିବାରେ ନାହିଁ। ଆଉ ଭଲ କରିପାରିଲେନି। ଆଉ ଆପଣଙ୍କୁ ଏତିକି କୋଟି ନମସ୍କାର। ଆଉ ପାଞ୍ଚାଳି ଜନ୍ମରୁ ସୁସ୍ଥ ଥିଲେ, କିନ୍ତୁ ଆଜକୁ 3-4 ବର୍ଷ ହେବ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ହଠାତ୍ ତାଙ୍କର ମାନସିକ ବିକୃତି ଘଟିଥିଲା, ଯାହାଫଳରେ ତାଙ୍କର ପାଠପଢ଼ାରେ ଏବେ ଡୋରି ଲାଗିଯାଇଛି।